ଆଶ୍ରମ ସ୍କୁଲ ଅଛେ, ଆଦିବାସୀ ଛୁଆମାନେ ଯାଉଛନ୍, ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କୁ ଟୁକେଲ ମାନେ ଯାଉଛନ୍, ପିଲାମାନେ ଯାଉଛନ୍, ଜାଣୁଛୁ ମର୍ମ ବୋଲି, କିନ୍ତୁ ଯେହେତୁ ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ ନାଇଁ ହୁଏ, ସେଥିଲାଗି ବାଧ୍ୟ ହେଇକି ଯାଉଛୁ ଏଇ ରାସ୍ତା। ନିଜର ଜାଗାନେ ଅଲଗା ହେବା ଆର୍ ଦୁନିଆ ଜାଗାନେ ଅଲଗା ହେବା, ଭୁକେ ମରୁଗି ସୁସେ ମରୁଗି ଯେନ୍ତା ଘରେ ଥାଉ କି ନିଦ ଅଲଗା ହେବା, ଆର୍ ବିନା ଦେଶକେ ଯିମୁଁ ବିନା ରାଇଜ୍କେ ଯିମୁଁ, କିଏ କାଣା ବୋଲବେ। ଚିତ୍ର ଦେଖନ୍ତୁ କିଭଳି ଭାବରେ ଲୋକେ ଯାଉଛନ୍ତି, ପୁଣି ଆରପଟୁ ଲୋଡ୍ ହେବେ, ପୁଣି ଏଠି ପାର ହେବେ। ଇଏ ହେଉଛି କିଭଳି ଭାବରେ ସାଧାରଣ ଲୋକଙ୍କୁ ବିକାଶର ପାଠ ପଢ଼ାଉଥିବା ସରକାରଙ୍କ କଥା। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।